ବଞ୍ଚିଛନ୍ତି ନା ମରିଛନ୍ତି? ମରିଯାଇଛନ୍ତି? ଗୋଟେ ଓଲଟେଇଲ ବଡ଼ ବଡ଼ କଙ୍କଡ଼ା ଏଟା କେତେ କହୁଛ? ଇଟ ନଥିବ କମ୍ପା ନାଇ ବାଲା ଅଛି ନାଇ ଅଛି ଅଣ୍ଡରା ଅଛି ନାଇ ଅଛି ଏଇଟା ଅଣ୍ଡରା ମାଂସ ରହିବ ଏଇଟା ଇଟ ରହିବ ତାର ବଡ଼ ପାଣି ପକେଇଲେ କ'ଣ ହବ? ହଁ ଚାଲୁଥିଲେ ତାକୁ ପାଣି ପକେଇଲେ ସେ ବନ୍ଦ ହେଇଗଲେ ସବୁ। ପୁଣି ଚାଲିବେ? ବନ୍ଦ କରନି ବନ୍ଦ କରନି। ଗୋଟେ ଦେଖା उल्टा उल्टा दो नहीं कामुड़ी बाबा जाओ जाओ ଆଉ ବଡ଼ ନାହିଁ ଗୋଟେ ଦେଖେଇଲ ଦିଟା ବ୍ୟବହାର କରିବି କିଛି ହବନି ଧର ଆରେ ପଟା ଦେଖ ଏଇଟା ଛୋଟ ସାଇଜ ଏଟା କେତେ? ଏଇଟା 400 ଟଙ୍କା ଏଇଟା 600 ଆଉ ଏଇଟା ଏଟା ବା 300 ଟଙ୍କା ସେଇଟା ଏଇଟା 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 ମଝିଟା 200 କାଉଣ୍ଟ ହେଇଗଲେ କଙ୍କଡ଼ା 200 ଗ୍ରାମ ଲାଗିବ।